ଗୋଟେ ଗାଁ ଥିଲା, ତା ନାଁ ଚନ୍ଦ୍ରପୁର। ସେ ଗାଁରେ ରହୁଥିଲା ହରିଆ ନାମକ ଜଣେ କ୍ଷୀରବାଲା। ହରିଆ କ୍ଷୀର ବିକି ପେଟ ପୋଷୁଥିଲା, କିନ୍ତୁ ତାର ସ୍ତ୍ରୀ ଥିଲା ଭାରି ଲୋଭୀ। ସେ ସବୁବେଳେ ଦାମୀ ଶାଢ଼ୀ, ଚୁଡ଼ି, ଗହଣା ମାଗୁଥିଲା। କିନ୍ତୁ ହରିଆର ରୋଜଗାର ବହୁତ କମ୍ ଥିବାରୁ ସେ ତାର ସ୍ତ୍ରୀ କଥା ରଖିପାରୁନଥିଲା। ସ୍ତ୍ରୀ ସବୁବେଳେ କହୁଥିଲା, ତମ ଦ୍ୱାରା କିଛି ହବନି, ତମେ ଗୋଟେ ଅପଦାର୍ଥ, ତମକୁ ବାହା ହେଇ ମୋ ଜୀବନ ନଷ୍ଟ ହେଇଗଲା। ହରିଆ ସ୍ତ୍ରୀର ଦାବି ପୂରଣ କରିପାରୁନଥିବାରୁ ମନ କଷ୍ଟରେ ରହୁଥିଲା। ଦିନେ ତା ସ୍ତ୍ରୀ ତାକୁ କହିଲା, ଗୋଟେ କାମ କର, ଆଜି ଯୋଉ 10 ଲିଟର କ୍ଷୀର ନେଇଯାଉଛ ସେଥିରେ 10 ଲିଟର ପାଣି ମିଶେଇ ଦିଅ। ସେଥିରେ ଆମକୁ ବହୁତ ଲାଭ ମିଳିବ, ଆଉ ସେ ଲାଭ ପଇସାରେ ମୁଁ ମୋ ମନ ପସନ୍ଦର ଶାଢ଼ୀ ଆଉ ଗହଣା କିଣିପାରିବି। ନା ନା, ସେ ଅଧର୍ମ କାମ ମୁଁ କରିପାରିବିନି, ପାପ ହବ। ହଉ ଯା ଯା ଯା, ତମ ଦ୍ୱାରା କିଛି ହବନି, ତମେ ସବୁବେଳେ ଏମିତି ଗରିବ ହେଇକି ରହିଥିବ। ସବୁଦିନେ ସ୍ତ୍ରୀଠୁ ଗାଳି ଗଞ୍ଜଣା ଶୁଣି ହରିଆ ବ୍ୟସ୍ତ ହେଇପଡ଼ିଲା। ଦିନେ ସେ ପାଖ ଗାଁକୁ କ୍ଷୀର ବିକିବାକୁ ଯାଇଥାଏ। ବାଟରେ ଗୋଟେ ନଈ ପଡ଼ିଲା। ହରିଆ ଚାଲି ଚାଲି ଥକି ଯାଇଥିବାରୁ କିଛି ସମୟ ସେ ନଈ କୂଳରେ ବସି ପଡ଼ି ବିଶ୍ରାମ ନେଲା। ବସି ବସି ସେ ଭାବୁଥିଲା ତା ସ୍ତ୍ରୀର ଇଚ୍ଛା ସେ କେମିତି ପୂରଣ କରିବ। ପ୍ରତିଦିନ ସ୍ତ୍ରୀଠୁ ଗାଳି ଶୁଣି ସେ ଖୁବ୍ ଉଦାସ ଥିଲା। ବସି ଭାବୁ ଭାବୁ ତା ମନକୁ ଗୋଟେ ବୁଦ୍ଧି ଆସିଲା। ସେ ଭାବିଲା, ଆଜି ଏ କ୍ଷୀରରେ କିଛି ପାଣି ମିଶେଇ ଦେବି, ସେଥିରୁ ଯାହା ଲାଭ ହବ ସେ ଟଙ୍କାରେ ସ୍ତ୍ରୀ ପାଇଁ ଶାଢ଼ୀ ଆଉ ଦାମୀ ଜିନିଷ କିଣିଦେବି। ହରିଆ କ୍ଷୀରରେ ପାଣି ମିଶେଇ ଦେଲା, ଆଉ ସେଇ ପାଣି ମିଶା କ୍ଷୀର ବିକି ବହୁତ ଲାଭ ପାଇଲା। ଘରକୁ ଫେରିବା ବାଟରେ ହରିଆ ତା ସ୍ତ୍ରୀ ପାଇଁ କିଛି ମିଠେଇ ଆଉ ଲୁଗା କିଣିଲା। ତାପରେ ଘରେ ଯାଇ ପହଞ୍ଚି ସବୁ ଜିନିଷ ତା ସ୍ତ୍ରୀକୁ ଦେଲା। ସବୁ ଜିନିଷ ପାଇ ତା ସ୍ତ୍ରୀ ବହୁତ ଖୁସି ହେଇଗଲା। ତଥାପି ସ୍ତ୍ରୀର ଲୋଭ ସରିନଥିଲା। ସେ ଆହୁରି ଦାମିକା ଶାଢ଼ୀ ଆଣିଦେବାକୁ କହିଲା। ତା କଥା ଶୁଣି ହରିଆ ପୁଣି ଚିନ୍ତାରେ ପଡ଼ିଗଲା। ସ୍ତ୍ରୀ କଥା ଶୁଣି ହରିଆ ମନ ଦୁଃଖ ହେଇଗଲା। ସେ ଭାବିଲା, ଆଉ କ'ଣ କଲେ ସ୍ତ୍ରୀ ଖୁସି ହବ? ହୁଁ, କାଲି କ୍ଷୀରରେ ଆହୁରି ଅଧିକ ପାଣି ମିଶେଇ ଦେବି, ସେଥିରୁ ଆହୁରି ଅଧିକା ଲାଭ ହବ। ତା ପରଦିନ ହରିଆ ଗାଁକୁ କ୍ଷୀର ବିକିବାକୁ ଗଲାବେଳେ ସେ ନଈ ବାଟେ ଗଲା ଏବଂ ଭାବିଲା ଆଜି ଅଧିକ ପାଣି ମିଶେଇ ଦେବି। ହରିଆ କ୍ଷୀର ଯେତିକି ସେତିକି ପାଣି ମିଶେଇ ଦେଲା, ଆଉ ସେ ଅଧା ପାଣି ମିଶା କ୍ଷୀରକୁ ନେଇ ଗ୍ରାହକଙ୍କୁ ବିକିଲା। ସେଥିରୁ ତାର ବହୁତ ଲାଭ ହେଲା। ହଁ, ଆଜି ବହୁତ ରୋଜଗାର ହେଇଛି, ଏବେ ଘରକୁ ଯାଏ। ଘରକୁ ଫେରିବା ବାଟରେ ନଈକୂଳରେ ହରିଆ ଗୋଟେ ଗଛ ମୂଳେ କିଛି ସମୟ ଶୋଇପଡ଼ିଲା। ସେତିକି ବେଳେ ଦିଟା ମାଙ୍କଡ଼ ଆସି ହରିଆ ରଖିଥିବା ଟଙ୍କା ପୁଟୁଳିକୁ ଉଠେଇ ନେଇ ଗଛ ଉପରକୁ ଚାଲିଗଲେ। ହରିଆର ନିଦ ଯେତେବେଳେ ଭାଙ୍ଗିଲା, ସେ ଦେଖିଲା ଟଙ୍କା ଥଳି ନାହିଁ। ହାଏ ହାଏ, ମୋର ସବୁ ସରିଗଲା, ମୁଁ ବର୍ବାଦ ହେଇଗଲି। ମାଙ୍କଡ଼ ମୋ ଟଙ୍କା ଥଳି ନେଇଗଲେ, ମୁଁ ଏବେ କ'ଣ କରିବି? ଏ ମାଙ୍କଡ଼, ମୋ ଟଙ୍କା ଥଳି ଫେରେଇ ଦିଅ, ମୁଁ ତମର କି ଦୋଷ କରିଛି? ହରିଆ କାନ୍ଦ ଦେଖି ମାଙ୍କଡ଼ ଦିଟା ଖୁବ୍ ଜୋରରେ ହସି ଉଠିଲେ, ହି ହି ହି। ଏତିକି ବେଳେ ହରିଆର ଗୋଟେ କଥା ମନେ ପଡ଼ିଲା। ତା ଜେଜେ ତାକୁ କହିଥିଲେ, ମାଙ୍କଡ଼ ବଡ଼ ଅନୁକରଣ ପ୍ରିୟ, ତମେ ଯାହା କରିବ ସେମାନେ ମଧ୍ୟ ଠିକ୍ ସେମିତି କରିବେ। ହରିଆ ତାର ଦି ହାତ ଉଠେଇ ନାଚିବାକୁ ଲାଗିଲା। ମାଙ୍କଡ଼ ମଧ୍ୟ ସେମିତି କଲେ। ହରିଆ ତାଙ୍କୁ ଦେଖି ଭାବିଲା, ଆରେ, ମୁଁ ଯେମିତି କରୁଛି ଏମାନେ ତ ଠିକ୍ ସେମିତି କରୁଛନ୍ତି। ତାପରେ ହରିଆ ଗୋଡ଼ ଉଠେଇ ନାଚିବାକୁ ଲାଗିଲା। ତା ଦେଖା ଦେଖି ମାଙ୍କଡ଼ମାନେ ମଧ୍ୟ ଠିକ୍ ସେମିତି ନାଚିଲେ। ହରିଆକୁ ଏବେ ଗୋଟେ ଉପାୟ ଦିଶିଲା। ମୁଁ ଧରିଥିବା ଗାମୁଛା ତଳକୁ ଫୋପାଡ଼ି ଦେବି, ତାହେଲେ ମୂର୍ଖ ମାଙ୍କଡ଼ ବି ଠିକ୍ ସେମିତି କରିବେ। ଏକଥା ଭାବି ହରିଆ ତା ହାତରେ ଧରିଥିବା ଗାମୁଛାକୁ ତଳକୁ ଫୋପାଡ଼ି ଦେଲା। ହରିଆକୁ ସେମିତି କରିବାର ଦେଖି ମାଙ୍କଡ଼ ବି ସେଇଆ କଲେ। ସେମାନେ ଧରିଥିବା ଟଙ୍କା ଥଳିକୁ ତଳକୁ ଫୋପାଡ଼ି ଦେଲେ। ସେଥିରୁ ଗୋଟିଏ ଥଳି ମାଟି ଉପରେ ପଡ଼ିଲା, ହେଲେ ଆଉ ଗୋଟେ ଯାଇ ପଡ଼ିଲା ନଈରେ। ସେ ଥଳିଟି ନଦୀରେ ପଡ଼ି ପାଣିରେ ଭାସିଗଲା। ହାଏ ହାଏ, ଏ ମୂର୍ଖ ମାଙ୍କଡ଼ କ'ଣ କଲା? ମୋ ପଇସାକୁ ପାଣିରେ କ'ଣ ପାଇଁ ଫୋପାଡ଼ି ଦେଲୁ ରେ ମୂର୍ଖ? ହେ ଭଗବାନ, ମୋ ପଇସା ମୋତେ ଫେରେଇ ଦିଅ। ଆରେ କିଏ ଅଛ? ଧର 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 ରେ, ମୋ ପଇସା ଭାସିଗଲା, ମୁଁ ତ ଭାସିଗଲି ରେ, ସର୍ବନାଶ ହେଇଗଲା। ଏତିକି ବେଳେ ସେଠାରେ ଭଗବାନ ହନୁମାନ ପ୍ରକଟ ହେଲେ। ସେ ହରିଆକୁ କହିଲେ, ହେ ମନୁଷ୍ୟ, କାହିଁକି ବ୍ୟର୍ଥ ବିଳାପ କରୁଛୁ? ତୁ ଯେତିକି ପଇସା ନିଜ ପରିଶ୍ରମରେ କମେଇଛୁ, ସେ ପଇସା ଏବେ ବି ତୋ ପାଖରେ ଅଛି। ଲୋକଙ୍କୁ ଠକି ଯେଉଁ ପଇସା ରୋଜଗାର କରିଥିଲୁ, ତା ପାଣିରେ ଭାସିଗଲା। ଅନ୍ୟାୟ ଉପାୟରେ ଅର୍ଜନ କରିଥିବା ଧନ ନିଜ ପାଖରେ ବେଶୀ ସମୟ ରହେ ନାହିଁ। ହେ ଭଗବାନ, ମୋତେ କ୍ଷମା କରିଦିଅ। ମୋ ପାଣିରେ କ୍ଷୀର, ନାଇଁ ନାଇଁ, କ୍ଷୀରରେ ପାଣି ମିଶାଇବାକୁ ଚାହୁଁନଥିଲି। ମୋ ସ୍ତ୍ରୀ ମୋତେ ଅଧିକା ଟଙ୍କା ରୋଜଗାର କରିବାକୁ ଏମିତି ବାଧ୍ୟ କଲା। ତା ପାଇଁ ମୁଁ ଏ ଅପରାଧ କରିଦେଲି। ମୋତେ କ୍ଷମା କରିଦିଅନ୍ତୁ। ହଁ, ତୁ ସତ୍ ପଥରେ ଯେତିକି ରୋଜଗାର କରୁଛୁ, ତୋ ସ୍ତ୍ରୀକୁ ତାରି ଭିତରେ ଖୁସିରେ ରହିବାକୁ ହେବ। ନହେଲେ ଦିନେ ନା ଦିନେ ତୋର ସର୍ବନାଶ ସୁନିଶ୍ଚିତ। ମୋର ଭୁଲ ହେଇଯାଇଛି ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ବି ଏମିତିଆ ଅପରାଧ କରିବିନି। ହରିଏ କଥା ଶୁଣି ହନୁମାନ ପ୍ରସନ୍ନ ହେଇ କହିଲେ, ମୁଁ ତୋ ଉପରେ ପ୍ରସନ୍ନ ହେଇଛି। ତୁ ମୋତେ ବର ସ୍ୱରୂପ ଯେକୌଣସି ଦାମୀ ବସ୍ତୁ ମାଗିବୁ ମାଗ। ନା ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ଆହୁରି ଅଧିକ ପରିଶ୍ରମ କରି ଟଙ୍କା ରୋଜଗାର କରିବି, ଆଉ ସେଇ ପଇସାରେ ମୋ ସ୍ତ୍ରୀକୁ ଉପହାର ଦେବି। ତାହେଲେ ମୋତେ ନେଇ ମୋ ସ୍ତ୍ରୀ ବି ଗର୍ବ କରିବ। ମୋର ବିଶ୍ୱାସ ଅଛି, ସେ ମୋ ଉପରେ ଭରସା କରିବ। ହନୁମାନଙ୍କଠାରୁ ଆଶୀର୍ବାଦ ନେଇ ହରିଆ ଆସି ଘରେ ପହଞ୍ଚିଲା। ହରିଆ କିଛି ଆଣିଥିବ ବୋଲି ଭାବି ତା ସ୍ତ୍ରୀ ଖୁବ୍ ଆଗ୍ରହରେ ଆସି ତା ପାଖରେ ପହଞ୍ଚିଲା। ହେଲେ ହରିଆକୁ ଖାଲି ହାତରେ ଦେଖି ତା ମୁଣ୍ଡକୁ ରାଗ ଚଢ଼ିଗଲା। ଖାଲି ହାତରେ କାହିଁକି ଘରକୁ ଆସିଛ, ଫକଡ଼ ରାମ ଗିରିଧାରୀ? ହରିଆ ତା ସହିତ ଯୁକ୍ତି ନ କରି ଯାହା ଯାହା ଦିନସାରା ଘଟିଥିଲା ସେ ସବୁକୁ କହିଲା। ସବୁ ଶୁଣି ସାରିଲା ପରେ ହରିଆର ସ୍ତ୍ରୀ ନିଜ ଭୁଲ ବୁଝିପାରିଲା ଏବଂ ତା ସ୍ୱାମୀ ହରିଆଠୁ ନିଜେ କରିଥିବା ଖରାପ ବ୍ୟବହାର ପାଇଁ କ୍ଷମା ମାଗିଲା, ଆଉ କେବେ ଦାମୀ ଶାଢ଼ୀ ଗହଣା ମାଗିବ ନାହିଁ ବୋଲି କଥା ଦେଲା।